ସମସ୍ତେ ପ୍ରାୟ ଜାଣିଛନ୍ତି ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ରାତି 12ଟା ଭଗବାନ କୃଷ୍ଣ ଜନ୍ମ ହେଲେ। 8 ଭଗବାନ କୃଷ୍ଣଙ୍କର ସବୁ 8 ରେ ଜନ୍ମ। ଅଷ୍ଟମୀ ତିଥି ଯେଉଁ ବନ୍ଦୀ ଘରେ ଜନ୍ମ ହେଲେ ସେ ବନ୍ଦୀ ଘରେ ଥିଲା 8ଟା ଦ୍ୱାର ଏବଂ ଯେତେବେଳେ କୃଷ୍ଣଙ୍କୁ ନେଇକି ଗଲେ ସେତେବେଳେ ବାଟରେ ରକ୍ଷା କଲେ ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲା ଅନନ୍ତ ଓଡ଼ିଆ ଭାଗବତ ଅଷ୍ଟକୁଳା ନାଗ ତାଙ୍କୁ ରକ୍ଷା କଲା ଏବଂ ଯାଇ ଯେତେବେଳେ ସିଏ ପହଞ୍ଚିଲେ ଗୋପପୁରରେ ସେତେବେଳେ ତାପରେ ଯେତେବେଳେ 8 ବର୍ଷରେ ହେଇଥିଲେ ସେତେବେଳେ ମାରିଲେ କଂସର ମଲ୍ଲମାନଙ୍କୁ ଏବଂ କଂସର ଯେଉଁ ମଲ୍ଲମାନଙ୍କୁ ମାରିଲେ ମଲ୍ଲମାନଙ୍କର ସଂଖ୍ୟା ଥିଲା 8 ଏବଂ ଯେଉଁ ପିଲାମାନଙ୍କ ସହିତ ସାଙ୍ଗ ହେଉଥିଲେ ଭଗବାନ କୃଷ୍ଣ ତାଙ୍କର ଥିଲେ ଅଷ୍ଟ ସଖା ଇଏ ହେଲେ 8 ଶ୍ରୀଦାମ ସୁଦାମ ସୁବଳ ବସୁଦାମ ମଧୁମଙ୍ଗଳ କିଙ୍କିଣୀ ଆଦି ବରୁଥକ କୃଷ୍ଣଙ୍କ ଅଷ୍ଟ ସଖାସ୍ତକ ଇଏ ହେଲେ 8 ଭଗବାନ କୃଷ୍ଣ ଯେଉଁ ସାଙ୍ଗ ହେଉଥିଲେ ଯେଉଁ ଝିଅମାନଙ୍କ ସାଙ୍ଗରେ 8ଟା ଝିଅ ଥିଲେ ଲଳିତା ସବ୍ୟାଜେ ଶ୍ୟାମଳା ଶ୍ରୀମତୀ ହରିପ୍ରିୟା ବାଳା ଇତ୍ୟାଦି ଇଏ ହେଲେ 8 ଝିଅ 8 ସଖୀ ଏବଂ ଯେତେବେଳେ ବିବାହ କଲେ ସେତେବେଳେ 8ଟି ସ୍ତ୍ରୀ ହିଁ ବିବାହ କରିଥିଲେ ଅଷ୍ଟ ପାଟବଂଶୀ ରୁକ୍ମଣୀ ସତ୍ୟଭାମା ସତୀ ଭଦ୍ରା କାଳନ୍ଦୀ ଜାମ୍ବବତୀ ଲକ୍ଷଣ ଆଦି ମିତ୍ରବିନ୍ଦା କୃଷ୍ଣଙ୍କ ଏ ଅଷ୍ଟ ପ୍ରମଦା 8 ବିବାହ କରିଥିଲେ। ଭଗବାନ ଯେଉଁ ବଂଶୀଟା ଧରିଥିଲେ ଏଥିରେ ଥିଲା 8ଟା ରନ୍ଧ୍ର ସାରିଗାମା ପାଧାନିଶା 7 ଏବଂ ଫୁଙ୍କିବ ଗୋଟିକରେ ମିଶିକି ହେଲା 8ଟି ରନ୍ଧ୍ର। ଖାଲି ସେତିକି ନୁହେଁ ଭଗବାନ କୃଷ୍ଣ 8ଟି ତୀର୍ଥସ୍ଥାନକୁ ଉଦ୍ଘାଟନ କରିଥିଲେ ସମୁଦ୍ରକୂଳ ଯମୁନାକୂଳ ସାନ୍ଦିପନୀ ମୁନି ଆଶ୍ରମ ଗୋପ ବୃନ୍ଦାବନ ଦ୍ୱାରକା ମଥୁରା ପ୍ରଭାସ ତୀର୍ଥ ଏ 8ଟି ଜାଗାକୁ ଉଦ୍ଘାଟନ କରିଥିଲେ ଭଗବାନ କୃଷ୍ଣ। ଇଏ ସବୁ ହେଲେ କୃଷ୍ଣଙ୍କର ସବୁ ହେଲା 8 ରାମଙ୍କର ସବୁ 9 ଗୋଟେ କଥା ପୋପି ହେଇ ଜାଣିଛ ଆମେ ରାମଙ୍କର 9 କହୁ କୃଷ୍ଣଙ୍କର 8 କହୁ ରାମଙ୍କର 9ଟା ଏଇଥିପାଇଁ କହୁ ଯେ 9 କ ପଣିକିଆ 9 ତଳେ 9 ଉପରେ 9 9 କେ 9 9 ଦୁନେ 18 1 8 9 9 3 27 2 7 9 ଇଏ ପୁରା 9 9 କ କିନ୍ତୁ 8 କ ପଣିକିଆଟା ତ ହେବନି ସେଇଆ ହେବ କି 8 କେ 8 ତଳେ 8 ଉପରେ 8 ଆମ ସାର୍ ତ ଅଛନ୍ତି ଆପଣ ବି ସାର୍ ସାର୍ମାନଙ୍କୁ ଆଗେ ଶିକ୍ଷକ ସମାଜକୁ କୋଟି କୋଟି ପ୍ରଣାମ କାରଣ ମୂଳ ଦୁଆ ପକାଇବାର ମୁଖ୍ୟ ଭୂମିକା ହେଉଛି ଆପଣମାନଙ୍କର। ହଁ ମୂଳ ଦୁଆ ଆପଣମାନେ ପକାଇବେ ଏବଂ ଯେଉଁ ମୂଳ ଦୁଆଟା ଯେମିତି ଷ୍ଟ୍ରଙ୍ଗ କରିଥିବେ ତା ଉପରେ 100 ମହଲା ଛାତ ଘର ହେଉ ଆଉ ଅସୁବିଧା ହେବନି। ତେଣୁକରି ଆପଣମାନେ ମୂଳ ଦୁଆ ପକାଉଛନ୍ତି ଆପଣମାନେ ଛାତ୍ରମାନଙ୍କ ପାଇଁ ନୁହେଁ ସମାଜ ପାଇଁ ଆପଣ ହେଉଛନ୍ତି ଭଗବାନ ଯେତିକି ଶିକ୍ଷକ ସମାଜ ଅଛନ୍ତି ଯା ହଉ ନା କାହିଁକି କୃଷ୍ଣଙ୍କର 8 କେମିତି ହବୁ ପିଆଇ ହବନି କେମିତି ହବ 8 ରେ ହବ ଉପରେ 8 ତାପରେ 7 6 1 ପୁଣି 7 କେମିତି ହବ ମତେ କହୁନା ଆମେ 8 7 6 5 ଏମିତି ହବ ମିଶେଇ ମିଶେଇ ଗଲେ କ'ଣ ପାଇଁ ଆମେ ତ 9 କଟା ତ ଆମେ ଦେଖୁଛନ୍ତି ଉପରେ 9 ତଳେ 9 9 କେ 9 9 ଦୁନେ 18 1 8 9 9 3 27 2 7 9 ଆମେ 8 କଟା ଦେଖି କାହିଁକି 8 8 ହେଉଛନ୍ତି କୃଷ୍ଣ 9 ହେଉଛନ୍ତି ରାମ ରାମ ଭଗବାନ କୃଷ୍ଣ ବି ଭଗବାନ ତାହେଲେ କ'ଣ କରିବା 8 କେ 8 8 ଦୁନେ 16 1 1 6 ମିଶିକି ହେଲା 7 ତାହେଲେ ହବନି 8 ଆପଣ ଚାହିଁଲେ ହେଇଯିବ ନା ମୁଁ ଚାହିଁଲେ କେମିତି ହବ ପୁପିଆ ତମେ ଯଦି ମୋ ପାଖକୁ ଆସିବ ତାହେଲେ ମୁଁ କହିଦେବି ଗୁରୁଦେବ ବାଟ ଦେଖା ପାଇଁ ଆପଣ ଆସିଛନ୍ତି ନା ନାଇଁ ଆଜ୍ଞା ମୁଁ କି ଆପଣ ପରା ସାର୍ ଆପଣ ଆମ ବାଟ ଦେବେ ମୁଁ ପୁପିଆକି ଏଇଥିପାଇଁ ଡାକିଲି ଇଏ ଜମା ଉଠୁନାହାନ୍ତି ଇଏ ବେଳକୁ ଦିନକୁ ଦିନ ମୋଟା ହେଇଯାଉଛନ୍ତି ନା ମୁଁ ଟିକେ ଚାଲୁବୁଲୁ କଲେ କାଳେ ଟିକେ ଠିକ ରହିବ ଭାଇ 8ଟା କେମିତି 8 ହବ କେମିତି 8 କ ପଡ଼ିକି 8 ଆଜ୍ଞା ସେଇ 8 ହବ 8 କେ 8 8 ଦୁନେ 16 16 ମାନେ 8 2 16 ମିଶେଇ ଦେଲ ତିନିଟା ଓହୋ 8 2 16 8 2 10 16 10 26 26 ହେଲା 2 ରେ 6 2 6 8 8 3 24 8 3 24 ମିଶେଇ ଦିଅ 8 3 ହେଲା 11 24 11 କେତେ 24 10 34 1 35 35 ହେଲା 3 5 ମିଶିକି ହେଲା 8 ଏମିତି ଯଦି ଗଣିଦବ 8 କଟା ବି ସମୁଦାୟ ହେଇଯିବ। ଜୟ ଜଗନ୍ନାଥ ଜୟ ଭଗବାନ କୃଷ୍ଣ।